ନମସ୍କାର, ଆଷ୍ଟ୍ରୋବଣି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଉପରେ। ରାଶି ଗ୍ରହ ସତରେ କାମ କରେ କି ନାହିଁ, ଏ ବିଷୟରେ ଆଜି ଆଲୋଚନା କରିବା। ସାଧାରଣତଃ ଆସ୍ଥା ଦୃଷ୍ଟିକୋଣରୁ ଜ୍ୟୋତିଷ ଭାବନା, ଜ୍ୟୋତିଷ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର କୁହେ ଗ୍ରହ ନକ୍ଷତ୍ର ମାନେ ସୂକ୍ଷ୍ମ ଶକ୍ତି ଓ ପ୍ରଭାବ ଦେଇଥାନ୍ତି, ଯାହା ଜନ୍ମ ସମୟରେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ରେକର୍ଡ଼ ବା ଲେଖା ହେଇଥାଏ। ଏହି କାରଣରୁ ଅଲଗା ସମୟ ଓ ସ୍ଥାନରେ ଜନ୍ମିତ ଦୁଇ ଜଣ ଲୋକଙ୍କ ଜୀବନ ପଥ ଅଲଗା ଅଲଗା ହେଇଥାଏ। ସେମ୍ ସମୟରେ ଯଦି ଅଲଗା ସ୍ଥାନରେ ଜନ୍ମ ହେଇଥିବେ, ସେଇ ସମୟରେ, ସେଇ ବାରରେ, ସେଇ ଟାଇମ୍ରେ ବା ସେଇ ଦିନରେ, ସେଇ ତାରିଖରେ, ସେଇ ମସିହାରେ, କିନ୍ତୁ ତାଙ୍କର କ୍ୟାରେକ୍ଟର ଅଲଗା, ଦେଖିବାକୁ ଅଲଗା। ବୈଦିକ ଜ୍ୟୋତିଷ ଭାରତରେ ହଜାର ବର୍ଷ ଧରି ବିବାହ, ବ୍ୟବସାୟ, ଯାତ୍ରା, ପୂଜା ଇତ୍ୟାଦିରେ ସମୟ ନିର୍ଣ୍ଣୟ ପାଇଁ ବ୍ୟବହାର ହେଉଛି। ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରୁଛେ କି ନାହିଁ, ତାର ଉଜ୍ଜଳ ପ୍ରମାଣ ଆମେ ଦେଇପାରିବା। ଦେଖନ୍ତୁ, ଆମେ ଯେଉଁ ପୂର୍ଣ୍ଣମୀ ରାତି ହେଉଛି, କେମିତି ଜ୍ୟୋତିଷମାନେ ଗୋଟେ ବର୍ଷ ଆଗରୁ କରିଦେଉଛନ୍ତି, ଏଇ ଦିନ କୁଆଁର ପୂର୍ଣ୍ଣିମା ହେବ, ଏଇ ଦିନ ଅମାବାସ୍ୟା ହେବ। ହୁଏତ ଅଲଗା କିଛି ପୂର୍ଣ୍ଣମୀ କଥା କହେ, କିନ୍ତୁ ଯେଉଁଦିନ କୁଆଁର ପୂର୍ଣ୍ଣିମା କଥା ସେମାନେ କହୁଛନ୍ତି, ସେଇଦିନ ଦେଖିବେ ଆକାଶରେ ଏକ ନିର୍ମଳ ଜହ୍ନ, ସ୍ୱଚ୍ଛ ଜହ୍ନ ହୋଇଥାଏ। କେମିତି ବର୍ଷ ବର୍ଷ ଧରି ସେମାନେ ତାଙ୍କର ରାଶିକୁ ଗଣନା କରି ବା ଜ୍ୟୋତିଷକୁ ଗଣନା କରି, ଗ୍ରହମାନଙ୍କର ନକ୍ଷତ୍ରମାନଙ୍କର ଗଣନା କରିକିନା ସେମାନେ ପ୍ରତ୍ୟେକ ସଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଏଥିରୁ ଭାବିବା ଜ୍ୟୋତିଷ ଶାସ୍ତ୍ର ନିହାତି ଅଛି, ଗଣନା ବି ଠିକ୍ ଭାବରେ ଅଛି, ବିଶ୍ୱାସ କରିବାକୁ ଆମକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଆଧୁନିକ ବୈଜ୍ଞାନିକ କୌଣସି ପ୍ରମାଣ ମିଳିନାହିଁ ଯେ ଗ୍ରହର ସ୍ଥିତି ସିଧାସଳଖ ଭାବେ ଆପଣଙ୍କ ଜୀବନ ଘଟଣାକୁ ନିୟନ୍ତ୍ରଣ କରେ। ଯଦି ବୈଜ୍ଞାନିକ ଭାବରେ ଆମେ ଚିନ୍ତା କରିବା, ସାଇଣ୍ଟିଫିକ୍ ୱେରେ ଆମେ ଦେଖିବା, ଆଧୁନିକ ବିଜ୍ଞାନ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ ସ୍ଥିତି ସିଧାସଳଖ ଭାବେ ଆପଣଙ୍କ ଜୀବନରେ ଘଟଣାକୁ ନିୟନ୍ତ୍ରଣ କରେ। ସୂର୍ଯ୍ୟ ଚନ୍ଦ୍ର ବ୍ୟତୀତ ଅନ୍ୟ ଗ୍ରହକ ଗୁରୁତ୍ୱାକର୍ଷଣକୁ ଶକ୍ତି ଅତ୍ୟନ୍ତ କମ୍। ଅନେକ ସମୟରେ ଲୋକମାନେ ଯାହାକୁ ପ୍ରଭାବ କୁହନ୍ତି, ସେଥିରେ ମନୋବୈଜ୍ଞାନିକ କାରଣ, ଆସ୍ଥା, ପ୍ରେରଣା, ନିଷ୍ପତ୍ତି ବଡ଼ ଭୂମିକା ବି ଥାଏ। ପ୍ରାୟୋଗିକ ଦୃଷ୍ଟିରୁ ଜ୍ୟୋତିଷକୁ ସ୍ୱୟଂ ଜ୍ଞାନ ଉପକରଣ ଭାବରେ ବ୍ୟବହାର କରିପାରିବା। ଏହା ଆପଣଙ୍କ ଗୁଣ, ଦୃଷ୍ଟିଭଙ୍ଗୀ, ଦୁର୍ବଳତାର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇଥାଏ। ବାସ୍ତୁ ଯନ୍ତ୍ର, ରଙ୍ଗ ପରିବର୍ତ୍ତନ ଇତ୍ୟାଦି ମନୋବଳ, ପରିବେଶର ପରିବର୍ତ୍ତନ ଦ୍ୱାରା କାମ କରିଥାଏ। ସାର୍ କଥା, ଯଦି ଆପଣ ଏହାକୁ ଦିବ୍ୟ ଜ୍ଞାନ ଭାବେ ନିଅନ୍ତି, ତେବେ ଏହାକୁ ସତ୍ୟ ଭାବରେ ଅନୁଭବ କରିବେ। ଯଦି ଶୁଦ୍ଧ ବିଜ୍ଞାନ ଭାବେ ନିଅନ୍ତି, ତେବେ ପ୍ରମାଣ କମ୍, କିନ୍ତୁ ଆତ୍ମପରିଚୟ ପ୍ରେରଣାରେ ଏହା ଉପକାରୀ ହୋଇଥାଏ। କାହିଁକିନା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଯେଉଁ ପରାଗ ଗ୍ରହଣ ହେଉଛି, ତାହେଲେ କେମିତି ଯଦି ଜ୍ୟୋତିଷ ଶାସ୍ତ୍ରର ଗଣନା କିମ୍ବା ନଥାଏ, ବର୍ଷକ ଆଗରୁ କେମିତି ଏହା କହିପାରୁଛନ୍ତି କି ଏଇ ଦିନ ଗ୍ରହଣ ଲାଗିବ, ଏଇ ଦିନ ପରାଗ ହେବ, କେମିତି କହିପାରୁଛନ୍ତି? ତେଣୁ ଜ୍ୟୋତିଷ ଶାସ୍ତ୍ର ନିଶ୍ଚିତ ଭାବରେ ଅଛି, ତାକୁ ଆମେ ଦୃଢ଼ତାର ସହିତ ବିଶ୍ୱାସ କରିବା। ବୈଜ୍ଞାନିକ ମତରେ ବି ଅଛି, ଆଜିକାର ନୁହଁ, ହଜାର ହଜାର ବର୍ଷ ତଳୁ ଏ ଜ୍ୟୋତିଷ ଶାସ୍ତ୍ର। କାହିଁକିନା ଦେଖନ୍ତୁ, ସବୁ କିଛି ଏ ସମୟରେ ପରିବର୍ତ୍ତନ ହେଉଛି, ତେଣୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଗ୍ରହ ନକ୍ଷତ୍ରମାନଙ୍କର ଆମ ଜୀବନ ଉପରେ ପ୍ରଭାବ ଅଛି ନିଶ୍ଚିତ ଭାବରେ, ନହେଲେ ଆମେ ଯାହା ଚାହାନ୍ତେ ତାହା ହେଇଯାଆନ୍ତା। ତେଣୁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ଆମ ଜୀବନ ଉପରେ କାମ କରିଥାଏ ନିଶ୍ଚିତ ଭାବରେ। ତେଣୁ ଯେମିତି ଗୋଟେ ପାଠ ପଢ଼ିବାରୁ ଯଦି ଗୋଟେ ବ୍ୟକ୍ତି ଚିନ୍ତା କରିବା, ପାଠ ପଢ଼ିବା ପାଇଁ ଚିନ୍ତା କରିଛି, ତାକୁ କେଉଁ ଲାଇନରେ ପାଠ ପଢ଼ିବ, ଯଦି ସେ ସାଇନ୍ସ ପଢ଼ୁ ତାହେଲେ ଡକ୍ଟର ହେଇପାରିବ। ତେଣୁ ସେଇ ଟାଇପ୍ରେ ଆଜି ଆମେ ଆଉ ଗୋଟେ ଟପିକ୍ ନେବା, ଗ୍ରହର ଖେଳ। କେବେ କେବେ ଏକ ଛୋଟ ଗାଁରେ ବିଭିନ୍ନ ପ୍ରକାର ଗ୍ରହମାନଙ୍କର ପରିସ୍ଥିତି ଅଛି, ବାସ୍ତୁ ଦୋଷ ଅଛି, ଯେମିତି ରାହୁ କେତୁ ଦୋଷ ଅଛି, ବିଭିନ୍ନ ପ୍ରକାର ଗ୍ରହର ପ୍ରଭାବ ଅଛି। ଯେମିତି କହନ୍ତିନି ରାହୁ ପଡ଼ିଗଲା, ଦେଖିବେ ଦେଖିବେ ଅଚାନକ ଲୋକଙ୍କର ବହୁତ ଧନ ସମ୍ପତ୍ତି, ଅଚାନକ ସେମାନେ କାଙ୍ଗାଳ ଅବସ୍ଥାକୁ ଆସିଯାଆନ୍ତି, ଅଚାନକ ଲୋକ କାଙ୍ଗାଳ ଅବସ୍ଥା କୋଟିପତି ହେଇଯାଆନ୍ତି। ଏ ହେଉଛି ରାହୁ କେତୁଙ୍କର ଗ୍ରହର ପ୍ରଭାବ ଆଉ ଖେଳ ରହୁଛି। ଆଷ୍ଟ୍ରୋବାଣୀ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ବହୁତ ଆବଶ୍ୟକ ଦରକାରୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ